ଗୋଟିଏ ସମୟରେ ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ବହୁ ଆଗରେ ଥିଲା, ଯେମିତି ଓଡ଼ିଶାର ଇତିହାସ ସମୃଦ୍ଧ। ପୁଣି ଓଡ଼ିଶାର ଭବିଷ୍ୟତକୁ ଆହୁରି ବି ଉଜ୍ଜ୍ୱଳ କରାଯାଇପାରେ, ଇଏ ଆଶା ଇଏ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଆଜିର ନୂଆ ପିଢ଼ିକୁ କ'ଣ କହିବା ପାଇଁ ଚାହିଁବେ, କେମିତି ପୁଣି ଆମେ ଓଡ଼ିଶାକୁ ଆଗକୁ ବହୁ ଆଗକୁ ନେଇପାରିବା? ଡକ୍ଟର ଖୁଣ୍ଟିଆ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦଶହରା ପର୍ବର ଅନେକ ଅନେକ ଅଭିନନ୍ଦନ। ଆଜି ଆର୍ଗସ୍ ନ୍ୟୁଜ୍ର ଏହି ମଞ୍ଚ ସ୍ୱପ୍ନ ସୁହାଇ ଦେଉନିକୁ ମୋତେ ନିମନ୍ତ୍ରଣ କରିଥିବାରୁ ଆର୍ଗସ୍ ନ୍ୟୁଜ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଟେଲିଭିଜନ ମାଧ୍ୟମରେ ଓଡ଼ିଶାବାସୀଙ୍କ ନିକଟରେ ମୋତେ ପହଞ୍ଚିବା ପାଇଁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଓଡ଼ିଶା ଗୋଟେ ବହୁତ ସମୃଦ୍ଧ ରାଜ୍ୟ, ମାନେ ନ୍ୟାଚୁରାଲ ରିସୋର୍ସେସ, ଖଣି ପଦାର୍ଥ, ଟୁରିଜମ ଡେଷ୍ଟିନେସନ, ତା ସାଙ୍ଗକୁ ଆମ ଯେଉଁ ଲୋକ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ସେମାନେ ବହୁତ ଶିକ୍ଷିତ, ବହୁତ ଟ୍ୟାଲେଣ୍ଟେଡ଼। ଏଇ ସମସ୍ତଙ୍କୁ ନେଇକି ଆଉ ଆମର ଯେଉଁ ପ୍ରିଭିୟସ୍ ଜେନେରେସନ୍ ଥିଲେ, ଆମର ଯେଉଁ ଗ୍ଲୋରିୟସ୍ ପାଷ୍ଟ ଥିଲା, ତାକୁ ଆମେ ଯଦି ଆମର ଇନ୍ସପିରେସନ୍ ଭାବରେ ନେଇକି ଯଦି ଆମେ କାମ କରିବା, ଓଡ଼ିଶା ପୁରା ଭାରତରେ ନୁହଁ, ପୃଥିବୀରେ ଗୋଟେ ସମୃଦ୍ଧ ରାଜ୍ୟ ହିସାବରେ ପରିଣତ ହୋଇପାରିବ। ଡକ୍ଟର ଖୁଣ୍ଟିଆ, ମାନେ ଯେଉଁ କୁହାଯାଉଛି ଓଡ଼ିଶା ପାଖରେ ଗୋଟେ ଲମ୍ବା କୋଷ୍ଟ ଲାଇନ୍ ଅଛି, ଓଡ଼ିଶା ପାଖରେ ଯେଉଁ ପ୍ରାକୃତିକ ସମ୍ପଦ ଅଛି ମାଟି ତଳେ, ଇଏ ବୋଧ ହୁଏ ଭାରତର ଅନ୍ୟ ରାଜ୍ୟ ଭାଗ୍ୟରେ ଏଇଟା ଜୁଟିନି। ଓଡ଼ିଶା ପାଖରେ ଜଙ୍ଗଲ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ସବୁଠୁ ବଡ଼ ଶକ୍ତି ଓଡ଼ିଶାର ହେଉଛି ଓଡ଼ିଶାର ପରିଶ୍ରମୀ ମାନବ ସମ୍ବଳ, ଇଏ ଗୋଟିଏ ପକ୍ଷ, ଇଏ ସତ୍ୟ। ତା ସାଙ୍ଗରେ ଇଏ ବି ସତ୍ୟ, ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଯେଉଁ ବିକାଶର ମାପଦଣ୍ଡ ରହିଛି, ଇଏ ଆଧୁନିକ ଓଡ଼ିଶା ଟିକେ ପଛେଇ ଯାଇଛି। ଇଏ ଯେଉଁ ବିକାଶର ମାପଦଣ୍ଡରେ ପଛେଇ ଯିବା, ଜଣେ ଓଡ଼ିଶା ଓଡ଼ିଆ ଭାବରେ ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ମନକୁ ଇଏ କେମିତି ପ୍ରଭାବିତ କରୁଛି, ଆଉ ଆକୁ ଓଭରକମ୍ କରିବା ପାଇଁ, ରାସ୍ତା କାଢ଼ିବା ପାଇଁ ନୂଆ ପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ମତାମତ ରହିବ, କ'ଣ ପରାମର୍ଶ ରହିବ? ଦେଖନ୍ତୁ, ଓଡ଼ିଶା ଆପଣ ଯେମିତି କହିଲେ, ଓଡ଼ିଶାର ନ୍ୟାଚୁରାଲ ରିସୋର୍ସେସ ଏତିକି ଅଛି, ମାନେ ଜଙ୍ଗଲ ହେଲା କି ଖଣିଜ ପଦାର୍ଥ ହେଲା କି ଟୁରିଜମ ହେଲା, ବହୁତ କିଛି ଠାକୁର ଆମକୁ ଦେଇଛନ୍ତି ସମ୍ପଦ, କିନ୍ତୁ ଆମେ ତାକୁ ଠିକ୍ ଭାବରେ ଉପଯୋଗ କରିପାରିନୁ। ଆମେ ଯଦି ତାକୁ ଭଲ ଭାବରେ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ପରିଣତ କରିବା, ଯେମିତି ଟୁରିଜମକୁ ଆମେ ଯଦି ପରିଣତ କରିବା, କି ଆମର ଯେଉଁ 485 କିଲୋମିଟର ବର୍ଗର ଯେଉଁ ମାନେ କୋଷ୍ଟ ଲାଇନ୍ ରହିଛି, ତାକୁ ନେଇକି ଆମେ ଯଦି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଗୋଟେ ଷ୍ଟାର୍ଟ କରିବା, ଖାଲି ଖଣିଜ ପଦାର୍ଥ ଉପରେ ନାହିଁ, ଯଦି ଆମ ଲୋକଙ୍କର ଯେଉଁ ଚାଷ, ଯେଉଁଟା ମେନ୍ କାମ ଯେଉଁଟା ହେଉଛି ଆମର ଓଡ଼ିଶାରେ ଚାଷ କାମ, ଏଗ୍ରିକଲଚରକୁ ନେଇକି କି ଟୁରିଜମକୁ ନେଇକି ଯଦି ଆମେ କାମ କରିବା, ତାହେଲେ ଖାଲି ଓଡ଼ିଶା ସମୃଦ୍ଧ ହବନି, ଆମ ଲୋକମାନେ ବି ସମୃଦ୍ଧ ହେବେ, ଆମ ଲୋକମାନେ ବି ପୁରା ମାନେ ପ୍ରସ୍ପରସ୍ ହେବେ। ତ ଆମେ ସେଇ ଦିଗରେ କାମ କରିବା କଥା। ଡେଫିନେଟଲି ଆମେ ଟିକେ ଆମର ପ୍ରୋଗ୍ରେସ୍ ବହୁତ ସ୍ଲୋ ହେଇଯାଇଛି, ବହୁତ ଧୀର ହେଇଯାଇଛି, ଆମେ ତାକୁ ଗତି ଆହୁରି ଜୋରରେ ଆମେ ବଢ଼େଇ ପାରିବା, 10 times 20 times ଗତି ବଢ଼େଇ ପାରିବା ତାକୁ। ସବୁ ସବୁଆଡ଼େ ଆମେ ଚିନ୍ତା କରିବାକୁ ପଡ଼ିବ, ଗୋଟେ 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 ଚ୍ୟାନେଲରେ ଯିବାକୁ ପଡ଼ିବନି, ବହୁତ ଦିଗ ଅଛି ଯେଉଁଥିରେ କି ଆମେ ଏପର୍ଯ୍ୟନ୍ତ ଦେଖନ୍ତୁ, ଆମେ ମୁଁ ଗୋଟେ ଗୋଟେ ଫରେନ୍ କଣ୍ଟ୍ରିରେ ରହୁଛି 18 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମ ରାଜ୍ୟରୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ କୌଣସି ଡେଷ୍ଟିନେସନକୁ ଚାଲୁନି। ଭୁବନେଶ୍ୱର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହିସାବରେ କାମ କରୁଛି, କିନ୍ତୁ ଦୁବାଇ ଭଳିଆ ଗୋଟେ ଡେଭଲପ୍ଡ କଣ୍ଟ୍ରି, ଗୋଟେ ଛୋଟ କଣ୍ଟ୍ରି ଯେଉଁଟାକି 3-4 ଘଣ୍ଟା ରାସ୍ତା ମାନେ ଏୟାରୱେଜରେ, ତାକୁ ବି ଗୋଟେ ଡାଇରେକ୍ଟ କନେକ୍ଟିଭିଟି ଏପର୍ଯ୍ୟନ୍ତ ଦେଇନି। ଏଇସବୁ ଦିଗରେ ଯଦି ଆମେ କାମ କରିବା, ଆମର
ପ୍ରୋଗ୍ରେସର ଗତି ଆମେ ବହୁତ ବହୁତ ମାତ୍ରାରେ ଆଗକୁ ବଢ଼େଇ ପାରିବା। ଆମେ ଡେଫିନେଟଲି ବହୁତ ପଛରେ ରହିଯାଇଛୁ ଅନ୍ୟ ରାଜ୍ୟମାନେ ଆମ ଆଗକୁ, ଆମର ନିଜର ନେବରିଂ ଷ୍ଟେଟ୍ ଗୁଡ଼ାକ ଯେମିତି ଆନ୍ଧ୍ରପ୍ରଦେଶ ହେଲା, ବିହାର ହେଲା, ଛତିଶଗଡ଼ ହେଲା, ସେମାନେ ଆହୁରି ବହୁତ ଜୋରରେ ଡେଭଲପ୍ କରୁଛନ୍ତି। ଆମେ ତାଙ୍କ ଆଗକୁ ଆହୁରି ଯାଇପାରିବା, କାରଣ ଭଗବାନ ଆମକୁ ବହୁତ କିଛି ସମ୍ପଦ ଦେଇଛନ୍ତି, ଟ୍ୟାଲେଣ୍ଟେଡ୍ ଲୋକ ଦେଇଛନ୍ତି, ଶିକ୍ଷିତ ଲୋକ ଦେଇଛନ୍ତି, ଆମ ଲୋକମାନେ ପାଠୁଆ, ଆମେ ସମସ୍ତେ ପ୍ରୋଫେସନାଲି ଭେରି ରିଚ୍, ଭେରି ଇଣ୍ଟେଲିଜେଣ୍ଟ। ଆମେ ସମସ୍ତେ ଯଦି ମିଳିମିଶିକି କାମ କରିବା ଆମ ରାଜ୍ୟ ପାଇଁ ସେଲ୍ଫଲେସ୍ଲି, ଇନକ୍ଲୁଡିଂ ଦ ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ବହୁତ ବହୁତ ମାନେ ଜୋର ମାନେ ଆଗକୁ ବଢ଼ିପାରିବା।